ସକାଳୁ ତତେ ଭଲ ପାଉଛି। ୱାଓ ସେଠି ଲାଇଟ୍ ଜଳୁଛି ନାବେ ଚିହ୍ନା ବାଟରେ ଅଚିହ୍ନା ଝିଅ ଟିକିଏ ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ପୁଣି ମନେ ରହେ ନା। ଏଇଟା ଗୋଟେ ଫୋନରେ ଗପିବୁ ଜାଣିକି ପ୍ରେମ ଗିଲା ଧର ନାନୀ ଶୀତ ହଉଛି ଜୋରେ କ'ଣ କରିବି ସିଉଟର ଆଣିନି। ଏଇ ଆଗରେ ପ୍ରିୟାର ଘର ଅନେଇଲେ ଦେଖାଯାଉଛି ମିଛରେ ଦେଖାଯାଉନି କୁଆଡ଼େ ସେଇ ବାଟରେ ନିତି ଯିବାକୁ ମନ ମୋର ଖାଲି ହଉଛି। ମୋ ଆଖିର ଲୁହ ଲହୁରେ ଝରେ ହଜେଇ ଦେଲୁ